ଷ୍ଟୁଡେଣ୍ଟସ୍, ଆଜି ଆମେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଷ୍ଟୁଡେଣ୍ଟସ୍, ଆମେ ପ୍ରଶ୍ନାବଳୀର ପ୍ରଥମେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଡିସ୍କସନ୍ କରିବା। ପ୍ରଥମେ ପ୍ରଶ୍ନ କ'ଣ ଅଛି ଦେଖିବା। ପ୍ରତ୍ୟେକର ତିନୋଟି ଲେଖାଏଁ ପ୍ରତିଶବ୍ଦ ଲେଖ। ତ ଆମକୁ ତିନି ତିନିଟା ପ୍ରତିଶବ୍ଦ ଲେଖିବାର ଅଛି। କାହା କାହାର? ସିନ୍ଧୁ, ପର୍ବତ, ଆକାଶ। ତ ଚାଲ ଦେଖିନେବା ଉତ୍ତର କ'ଣ ହେବ। ଦରିଆ, ସମୁଦ୍ର, ସାଗର, ପାରାବାର, ରତ୍ନାକର, ଅମ୍ବୁଧି, ବାରିଧି, ଜଳଧି, ଉଦଧି, ପୟୋଧି, ଅର୍ଣ୍ଣବ, ଅକୁପାର କହିଛି। ତେଣୁ ତୁମେମାନେ ତୁମ ପସନ୍ଦ ଅନୁସାରେ ଯେଉଁଟା ମନେ ରଖିପାରିବ, ସେଥିରେ ତୁମକୁ ତିନୋଟି ଲେଖାଏଁ ଲେଖିବାର ଅଛି। ତାପରେ ଦେଖିବା ପର୍ବତର ପ୍ରତିଶବ୍ଦ ଗୁଡ଼ାକ କ'ଣ କ'ଣ ହେଇପାରିବ। ଗିରି, ଅଚଳ, ଶୈଳ, ଶିଖର, ଭୂଧର, ପାହାଡ଼, ମହୀଧର, କୁଧର। ତାପରେ ଦେଖିବା ଆକାଶର ପ୍ରତିଶବ୍ଦ ଗୁଡ଼ାକ କ'ଣ କ'ଣ ହେବ। ଅମ୍ବର, ଅନ୍ତରୀକ୍ଷ, ଗଗନ, ନଭ, ବ୍ୟୋମ। ଷ୍ଟୁଡେଣ୍ଟସ୍, ଏବେ ସେକେଣ୍ଡ କ୍ୱେଶ୍ଚନକୁ ଆସିବା। ନମ୍ବର 2 ପ୍ରଶ୍ନ ଆମକୁ କହୁଛି, ନିମ୍ନଲିଖିତ ଶବ୍ଦମାନଙ୍କର ଗଦ୍ୟ ରୂପ ଲେଖ। ତ ଗଦ୍ୟ ରୂପ କ'ଣ ଆମକୁ ଲେଖିବାର ଅଛି। ପ୍ରଥମେ ଅଛି ପ୍ରାପତି, ତାପରେ ଜନମୀ, ତାପରେ ଦୈବ। ଷ୍ଟୁଡେଣ୍ଟସ୍, ଏବେ 3 ନମ୍ବର ପ୍ରଶ୍ନକୁ ଆସିବା। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ତ ବିପରୀତ ଶବ୍ଦ ଲେଖିବାର ଅଛି ଆମକୁ। ଆଶା, ନିଶ୍ୱାସ, ପ୍ରସନ୍ନ, ଜ୍ୟେଷ୍ଠ, ଜନ୍ମ, ପୁଣ୍ୟ, ବିରସ। ତ ଦେଖିନେବା ଉତ୍ତର କ'ଣ ହେବ। ଆଶାର ନିରାଶା, ନିଶ୍ୱାସର ପ୍ରଶ୍ୱାସ, ପ୍ରସନ୍ନର ଅପ୍ରସନ୍ନ, ଜ୍ୟେଷ୍ଠର କନିଷ୍ଠ, ଜନ୍ମର ମୃତ୍ୟୁ, ପୁଣ୍ୟର ପାପ, ବିରସର ହରସ। ଷ୍ଟୁଡେଣ୍ଟସ୍, ଏବେ ଦେଖିବା 4 ନମ୍ବର ପ୍ରଶ୍ନ କ'ଣ କହୁଛି। ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର। ଅର୍ଥାତ୍ ଆମକୁ ବାକ୍ୟ ଗଠନ କରିବାର ଅଛି। ପିତୃବ୍ୟ, ବ୍ୟୋମ, ପ୍ରସନ୍ନ, ଅନୁଜ, ସତ୍ୱର। ଚାଲ ଦେଖିନେବା ପ୍ରତ୍ୟେକଟି ଶବ୍ଦର କେଉଁ କେଉଁ ଭଳିଆ ଆମର ବାକ୍ୟ ଆମେ ଗଢ଼ିପାରିବା। ପିତୃବ୍ୟ: ଶଙ୍କର ପିଲାଦିନରୁ ବାପ ଛେଉଣ୍ଡ ହୋଇଥିବାରୁ ତା ପିତୃବ୍ୟ ତାକୁ ପିତାର ସ୍ନେହ ଦେଇ ତାର ଲାଳନ ପାଳନ କରିଛନ୍ତି। ବ୍ୟୋମ: ରାତ୍ରିର ଘନ ଅନ୍ଧକାରରେ ବ୍ୟୋମ ଅଗଣିତ ଉଜ୍ଜ୍ୱଳମୟ ନକ୍ଷତ୍ର ଶୋଭାରେ ପୂରିଉଠେ। ପ୍ରସନ୍ନ: ପ୍ରସନ୍ନ ମନରେ ରହି କର୍ମ କଲେ ଶରୀର ନିରୋଗ ରହେ। ଅନୁଜ: ଶ୍ରୀରାମଙ୍କ ଅନୁଜ ଲକ୍ଷ୍ମଣ ବନବାସ ବେଳେ ପ୍ରତି ବିପଦ ଆପଦରେ ବଡ଼ ଭାଇଙ୍କ ସହାୟତା କରିଥିଲେ। ସତ୍ୱର: ସୀମା ତାର ସମସ୍ତ କାମ ସତ୍ୱର ଓ ସହଜରେ କରିପାରିବାରୁ ସମସ୍ତଙ୍କ ପ୍ରଶଂସାର ପାତ୍ର ହୋଇଛି। ଷ୍ଟୁଡେଣ୍ଟସ୍, ଏବେ 5 ନମ୍ବର ପ୍ରଶ୍ନକୁ ଆସିବା। ପ୍ରଶ୍ନ ହିଁ ଦେଇଛି, ସନ୍ଧି ବିଚ୍ଛେଦ କର। ତ ଆମକୁ ସନ୍ଧି ବିଚ୍ଛେଦ କରିବାର ଅଛି। କାହା କାହାର? ବଜ୍ରାଘାତ, ପ୍ରତ୍ୟୁତ୍ତର, ନିଶ୍ୱାସ। ତ ଦେଖିନେବା ଉତ୍ତର କ'ଣ ହେବ। ବଜ୍ରାଘାତ: ବଜ୍ର ଯୋଗ ଆଘାତ, ବଜ୍ରାଘାତ। ପ୍ରତ୍ୟୁତ୍ତର: ପ୍ରତି ଯୋଗ ଉତ୍ତର, ପ୍ରତ୍ୟୁତ୍ତର। ନିଶ୍ୱାସ: ନିଃ ଯୋଗ ଶ୍ୱାସ, ନିଶ୍ୱାସ। ଷ୍ଟୁଡେଣ୍ଟସ୍, ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। ନମ୍ବର 6, ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। ଏଠାରେ ଯେଉଁ ଶବ୍ଦ ଗୁଡ଼ାକ ଦିଆହେଇଛି ବା ପଦ ଗୁଡ଼ାକ ଦିଆହେଇଛି, ତାର ବ୍ୟାସ ବାକ୍ୟ ସହ ଆମକୁ ଲେଖିବାର ଅଛି ସେଟା କେଉଁ ସମାସ। ବିଭୂତିଭୂଷଣ, ବିଂଶତିକର, ଦେବରିପୁ, ହୀନ ପରାକ୍ରମ। ତ ଦେଖିନେବା ଉତ୍ତର କ'ଣ ହେବ। ବିଭୂତିଭୂଷଣ: ବିଭୂତିରେ ଭୂଷିତ ଯେ, ଏଇଟା ହେଉଛି ଉପପଦ ତତ୍ପୁରୁଷ ସମାସ। ତାପରେ ଆସିଲା ବିଂଶତିକର, ବିଂଶ କର ଯାହାର, ଏଇଟା ହେଉଛି ଉପପଦ ତତ୍ପୁରୁଷ ସମାସ। ଦେବରିପୁ, ତ ସମାସ କ'ଣ? ଷଷ୍ଠୀ ତତ୍ପୁରୁଷ ସମାସ। ଆଉ ବ୍ୟାସ ବାକ୍ୟ କ'ଣ? ଦେବତାଙ୍କ ରିପୁ, ଦେବତାଙ୍କ ରିପୁ, ଦେବରିପୁ, ଷଷ୍ଠୀ ତତ୍ପୁରୁଷ ସମାସ। ହୀନ ପରାକ୍ରମ, ବ୍ୟାସ ବାକ୍ୟଟି ହେଉଛି ହୀନ ଅଟେ ପରାକ୍ରମ, ଆଉ ସମାସ ହେଉଛି କର୍ମଧାରୟ ସମାସ। ଷ୍ଟୁଡେଣ୍ଟସ୍, ଏବେ 7 ନମ୍ବର କ୍ୱେଶ୍ଚନକୁ ଆସିବା। କେଁ କେଁ ଭଳି ଆଉ ପାଞ୍ଚ ଗୋଟି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ଲେଖ। ତ କ'ଣ କ'ଣ ହେଇପାରିବ, ଚାଲ ଦେଖିବା। ଚେଁ ଚେଁ, ସେଁ ସେଁ, ଫେଁ ଫେଁ, ହେଁ ହେଁ, ଭେଁ ଭେଁ। End of part 1. Don't forget to like, share and subscribe.